ମାଛ ଚାଳ ଉତ୍ପାଦନକାରୀଙ୍କ ପାଇଁ ଉନ୍ନତ ପରିଚାଳନା ପଦ୍ଧତି। ମତ୍ସ୍ୟଚାଷ ଆମ ରାଜ୍ୟ ଓଡ଼ିଶାର ଚାଷୀମାନଙ୍କର ଏକ ପ୍ରମୁଖ ଆଜୀବିକା। ରାଜ୍ୟର ଅନେକ ଚାଷୀ ଏହା ଉପରେ ନିର୍ଭର କରନ୍ତି। ଓଡ଼ିଶାରେ ସାଧାରଣତଃ ମଧୁର ଜଳ, ଖାରି ପାଣି ଓ ସାମୁଦ୍ରିକ କ୍ଷେତ୍ରରୁ ମାଛ ଉତ୍ପାଦନ ହୋଇଥାଏ। ସେଥିମଧ୍ୟରୁ ରାଜ୍ୟରେ ମଧୁର ଜଳ ମାଛର ଚାହିଦା ଅଧିକ, ତେଣୁ ରାଜ୍ୟ ସରକାର ରାଜ୍ୟକୁ ମଧୁର ଜଳ ମାଛ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଅନେକ ନୂତନ ଓ ଆବଶ୍ୟକ କାର୍ଯ୍ୟକ୍ରମ ପ୍ରଚଳନ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ବର୍ଷା ଋତୁ ପୂର୍ବରୁ ଆଗୁଆ ଜାଆଁଳ ଉତ୍ପାଦନ, ସରକାରୀ ଓ ଘରୋଇ ଉଦ୍ୟୋଗରେ ପରିଚାଳିତ ଫାର୍ମମାନଙ୍କରେ ଉନ୍ନତ ପୋଖ୍ତା ମାଛ ପାଳନ ଓ କୃତ୍ରିମ ପ୍ରଜନନ ପ୍ରକ୍ରିୟା ଦ୍ୱାରା ଉନ୍ନତ ଜାଆଁଳ ଉତ୍ପାଦନ ଏବଂ ଅଗ୍ରଣୀ ମତ୍ସ୍ୟଚାଷୀଙ୍କ ଦ୍ୱାରା ଉନ୍ନତ ଜାଆଁଳ ଉତ୍ପାଦନ ଭଳି ଅତି ଉନ୍ନତ କାର୍ଯ୍ୟକ୍ରମ। ମାଛ ଚାଷରେ ସଫଳତା ଓ ଅଧିକ ଉତ୍ପାଦନ ପାଇବା ପାଇଁ ଉନ୍ନତ ଜାଆଁଳ ଏକ ମୁଖ୍ୟ ଆବଶ୍ୟକତା। ଆମ ରାଜ୍ୟକୁ ମାଛ ଜାଆଁଳ ଉତ୍ପାଦନରେ ସ୍ୱାବଲମ୍ବୀ କରିବା ନିମନ୍ତେ 2019-20 କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଉନ୍ନତମାନର ଅଧିକ ଜାଆଁଳ ଉତ୍ପାଦନ ଦ୍ୱାରା ରାଜ୍ୟର ଆବଶ୍ୟକତା ପୂରଣ ଏବଂ ଉନ୍ନତ ପ୍ରଣାଳୀରେ ଜାଆଁଳ ଚାଷ ମାଧ୍ୟମରେ ଅତିରିକ୍ତ ଆୟ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଦ୍ୱାରା ରାଜ୍ୟରେ ଜାଆଁଳ ଆବଶ୍ୟକତା ପୂରଣ ହେବା ସହିତ କମ୍ ଚାଷ ଅବଧିରେ ଅଧିକ ମାଛ ଉତ୍ପାଦନ ନିଶ୍ଚିତ କରାଯାଇପାରିବ। ତେବେ ଆସନ୍ତୁ ଜାଆଁଳ ଉତ୍ପାଦନ ପାଇଁ ଉନ୍ନତ ପରିଚାଳନା ପଦ୍ଧତି ସମ୍ପର୍କରେ ଜାଣିବା। ଉନ୍ନତ ଜାଆଁଳ ଉତ୍ପାଦନ ପାଇଁ ପରିଚାଳନା ପଦ୍ଧତି। ମାଛ ଚାଷରେ ଆମେ ମୁଖ୍ୟତଃ କାର୍ପ ମାଛ ଜାଆଁଳ ଉପରେ ଗୁରୁତ୍ୱ ଦେଇଥାଉ। ଆମ ରାଜ୍ୟରେ ସାଧାରଣତଃ ଭାକୁର, ରୋହି ଓ ମିରିକାଳି ଆଦି କାର୍ପ ମାଛର ଚାହିଦା ଅଧିକ, ତେଣୁ ନିର୍ଦ୍ଦିଷ୍ଟ ପ୍ରଜାତିର ଜାଆଁଳ ଆବଶ୍ୟକ ସମୟରେ ଏବଂ ଯଥେଷ୍ଟ ପରିମାଣରେ ନ ମିଳିବା ଦ୍ୱାରା ମାଛ ଚାଷ ପ୍ରଭାବିତ ହୋଇଥାଏ। ମାଛ ଚାଷ କ୍ଷେତ୍ରରେ ମୁଖ୍ୟତଃ ଗୁଣ୍ଡ ଜାଆଁଳ, ଫ୍ରାଏ ଏବଂ ଅଙ୍ଗୁଳିକା ଆକାରରେ ମିଳିଥାଏ। ମାଛର ପ୍ରଜନନ ପରେ ସଂଗୃହୀତ ଅଣ୍ଡାରୁ ପ୍ରାୟ 72 ଘଣ୍ଟା ପରେ ଗୁଣ୍ଡ ଜାଆଁଳ ବା ସ୍ପନ୍ ବାହାରି ଆସେ। ସେହି ଅବସ୍ଥାରେ ପ୍ରଥମ 3-4 ଦିନ ଗୁଣ୍ଡ ଜାଆଁଳଗୁଡ଼ିକ ଅଣ୍ଡାର କେଶରକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ତାପରେ ପୋଖରୀସ୍ଥ ଜଳରୁ ଖାଦ୍ୟ ଗ୍ରହଣ କରନ୍ତି, ତେଣୁ ସେହି ସମୟରେ ପୋଖରୀରେ ଯଥେଷ୍ଟ ପରିମାଣରେ ପ୍ରାଣିଜ ଅଣୁଖାଦ୍ୟ ଏବଂ ପ୍ଲବକ ରହିଥିବା ଆବଶ୍ୟକ। ଏହି ଦୃଷ୍ଟିରୁ ଗୁଣ୍ଡ ଜାଆଁଳ ଛଡ଼ାଯାଇଥିବା ନର୍ସରୀଗୁଡ଼ିକର ଉପଯୁକ୍ତ ପ୍ରସ୍ତୁତି ଆବଶ୍ୟକ। ନର୍ସରୀ ପୋଖରୀରେ ଛଡ଼ାଯାଉଥିବା ଜାଆଁଳର ଉପଯୁକ୍ତ ବଞ୍ଚିବା ହାର ଓ ଶରୀର ବୃଦ୍ଧି ମୁଖ୍ୟତଃ ପୋଖରୀରେ ଥିବା ଶିକାରୀ ବା ଅଦରକାରୀ ମାଛ, ପାଣିରେ ଥିବା ଦଳ, ଉପଯୁକ୍ତ ପ୍ରାକୃତିକ ଖାଦ୍ୟର ଅଭାବ, ପାଣିର ଅନୁପଯୁକ୍ତ ଗୁଣାତ୍ମକ ମାନ, ଆବଶ୍ୟକ ଉନ୍ନତ ଅତିରିକ୍ତ ଖାଦ୍ୟର ଅଭାବ, ଆବଶ୍ୟକତାଠାରୁ ଅଧିକ ଜାଆଁଳ ଛାଡ଼ିବା, ପରିବହନ ବା ଜାଆଁଳ ଆଣିବା ବେଳେ ବିଭିନ୍ନ ଚାପ ଦ୍ୱାରା ବିଶେଷ କ୍ଷତି ହୋଇଥାଏ, ତେଣୁ ଏସବୁ ପ୍ରତି ଧ୍ୟାନ ଦେବାକୁ ହେବ। ଜାଆଁଳ ପୋଖରୀରେ ପାଣିର ଗୁଣାତ୍ମକ ମାନ ଉତ୍ତାପ 25-32 ° C ମଧ୍ୟରେ ରହିବା ଆବଶ୍ୟକ। ପୋଖରୀର pH 7.5-8.5, ଦ୍ରବୀଭୂତ ଅମ୍ଳଜାନ 4-8 mg/L, ମୋଟ କ୍ଷାରତ୍ୱ ଲିଟର ପ୍ରତି 80-100 mg ରହିବା ଉଚିତ। ନର୍ସରୀ ପୋଖରୀ ପରିଚାଳନା। ନର୍ସରୀ ପୋଖରୀଗୁଡ଼ିକର ଆକାର 10 dB-50 dB ମଧ୍ୟରେ ହେବା ଆବଶ୍ୟକ। ନର୍ସରୀ ପୋଖରୀକୁ ଭଲ ଭାବେ ଶୁଖାଇ ପୋଖରୀ ଚଟାଣକୁ ଭଲ ଭାବେ ହଳ କରିବାକୁ ହେବ। pH ପରୀକ୍ଷା କରି ପୋଖରୀରେ ଏକର ପ୍ରତି 60-80 kg ଚୂନ କିମ୍ବା ସବୁଦିନିଆ ପାଣି ରହୁଥିବା ପୋଖରୀ ହେଲେ ଏକର ପ୍ରତି
80-100 କିଲୋଗ୍ରାମ ଚୂନ ପ୍ରୟୋଗ ଆବଶ୍ୟକ। ଏହାପରେ ପୋଖରୀରେ 1 ମିଟର ପର୍ଯ୍ୟନ୍ତ ସଫା ପାଣି ଭର୍ତ୍ତି କରିବା ଆବଶ୍ୟକ। ପୁରୁଣା ପୋଖରୀ ବା ବର୍ଷ ସାରା ପାଣି ରହୁଥିବା ପୋଖରୀ ହୋଇଥିଲେ ପ୍ରଥମତଃ ପୋଖରୀରେ ଥିବା ପାଣି ଦଳକୁ ଟାଣି ବାହାର କରିବାକୁ ହେବ, ଅଥବା ରାସାୟନିକ ପ୍ରୟୋଗ ଦ୍ୱାରା ମଧ୍ୟ ଦଳ ନିରାକରଣ କରାଯାଇପାରିବ। ପୋଖରୀରୁ ଶିକାରୀ ମାଛ କିମ୍ବା ଅଦରକାରୀ ମାଛ ନିରାକରଣ କରିବାର 2ଟି ଉପାୟ ରହିଛି। ପ୍ରଥମଟି ହେଲା ପୋଖରୀରେ 1 ମିଟର ଗଭୀର ଜଳ ଏବଂ 1 ଏକର ପ୍ରତି 1000 କିଲୋଗ୍ରାମ ମହୁଲ ପିଡ଼ିଆ ପ୍ରୟୋଗ ଦ୍ୱାରା ସମସ୍ତ ମାଛ ଓ ଜଳଜୀବ ମରିଯିବେ। ଏହି ବିଷ ପ୍ରକ୍ରିୟା ପ୍ରାୟ 3 ସପ୍ତାହ ରହିଥାଏ। ବ୍ଲିଚିଂ ପାଉଡର 1 ମିଟର ଗଭୀରତା ଓ 1ଏକର ପ୍ରତି 140 କିଲୋଗ୍ରାମ ପ୍ରୟୋଗ କରାଯିବା ଉଚିତ। ଦ୍ୱିତୀୟ ଉପାୟଟି ହେଲା ପ୍ରଥମେ ୟୁରିଆ 1ଏକର ପ୍ରତି 40 କିଲୋଗ୍ରାମ ଓ ଏହାର ପ୍ରୟୋଗର 24-36 ଘଣ୍ଟା ପରେ ବ୍ଲିଚିଂ ପାଉଡର 70 କିଲୋଗ୍ରାମ ପ୍ରୟୋଗ କରିବା ଦ୍ୱାରା ଶିକାରୀ ମାଛ ମରିଯାଆନ୍ତି। ପୋଖରୀରେ ସାର ବା ଖାଦ୍ୟ ପ୍ରୟୋଗ ଗୁଣ୍ଡ ଜାଳରୁ ଫ୍ରାଏ କରିବା ପାଇଁ ପରିଚାଳନା। ପୋଖରୀରୁ ପୋକଜୋକ ଓ ଅନ୍ୟ ଜଳଜୀବ ନିରାକରଣ ପାଇଁ ଜାଳ ଛାଡ଼ିବାର 2 ଦିନ ପୂର୍ବରୁ ବାରମ୍ବାର ପତଳା ଜାଲ ଚଲାଇ ବା ଫଲ୍ସ ନେଟିଂ ଦ୍ୱାରା ସେସବୁ ବାହାର କରିବାକୁ ହୋଇଥାଏ। ଜାଳ ଛାଡ଼ିବା 1 ଦିନ ପୂର୍ବରୁ 1ଏକର ପ୍ରତି ବାଦାମ ପିଡ଼ିଆ 100 କିଲୋଗ୍ରାମ, କଞ୍ଚା ଗୋବର 150 କିଲୋଗ୍ରାମ, ସିଙ୍ଗଲ ସୁପର ଫସ୍ଫେଟ୍ ସାର 10-20 କିଲୋଗ୍ରାମ ଓ ପଣ୍ଡ କଲଚର 2 କିଲୋଗ୍ରାମ ମିଶାଇ ଭଲ ଭାବେ ଚକଟି ପ୍ରୟୋଗ କରାଯାଏ। ପ୍ରତି 2 ଦିନରେ ଥରେ ପ୍ଲାଙ୍କଟନ ପରୀକ୍ଷା କରାଯିବା ଉଚିତ। ପୋଖରୀରେ ଜାଳ ଛାଡ଼ିବା ପୂର୍ବ ଉପରବେଳା ସିଫାକ୍ସ 1ଏକର ପ୍ରତି 400 ମିଲିଲିଟର ପ୍ରୟୋଗ କରାଯିବା ଆବଶ୍ୟକ। ପରଦିନ ସକାଳେ 1ଏକର ପ୍ରତି 30 ଲକ୍ଷ ଗୁଣ୍ଡ ଜାଳ ଛଡ଼ାଯାଇପାରେ। ଖାଦ୍ୟର ଦ୍ୱିତୀୟ ପ୍ରୟୋଗ ଆକାରରେ ଗୁଣ୍ଡ ଜାଳ ଛାଡ଼ିବା ତୃତୀୟ କିମ୍ବା ଚତୁର୍ଥ ଦିନରେ ବାଦାମ ପିଡ଼ିଆ 65 କିଲୋଗ୍ରାମ, କଞ୍ଚା ଗୋବର 50 କିଲୋଗ୍ରାମ ମିଶାଇ ପ୍ରୟୋଗ କରାଯାଏ। ତୃତୀୟ ପ୍ରୟୋଗ ପଞ୍ଚମ କିମ୍ବା ଷଷ୍ଠ ଦିନ କରାଯାଏ। ଏଥିରେ ବାଦାମ ପିଡ଼ିଆ 30 କିଲୋଗ୍ରାମ, କଞ୍ଚା ଗୋବର 25 କିଲୋଗ୍ରାମ ଓ ଦ୍ୱିତୀୟ ପ୍ରୟୋଗର ଅଧା ଖାଦ୍ୟ ପ୍ରୟୋଗ କରାଯାଏ। ଚତୁର୍ଥ ପ୍ରୟୋଗ ଅଷ୍ଟମ କିମ୍ବା ନବମ ଦିନ ହୋଇଥାଏ। ଏଥିରେ ବାଦାମ ପିଡ଼ିଆ 30 କିଲୋଗ୍ରାମ, କଞ୍ଚା ଗୋବର 25 କିଲୋଗ୍ରାମ ସହ ପଣ୍ଡ କଲଚର 500 ଗ୍ରାମ ମିଶାଇ ପ୍ରୟୋଗ କରାଯାଏ। ଅତିରିକ୍ତ ଖାଦ୍ୟ ପ୍ରୟୋଗ ଏହିଭଳି ପ୍ରୟୋଗ ସିଧାସଳଖ ପୋଖରୀ ପାଣିରେ କରାଯିବା ଆବଶ୍ୟକ। ଏଥିସହିତ ନିମ୍ନ ପ୍ରକାରେ ଅତିରିକ୍ତ ଖାଦ୍ୟ ଦୈନିକ ପ୍ରୟୋଗ ମଧ୍ୟ କରିବାକୁ ହେବ। ପ୍ରଥମ ଓ ଦ୍ୱିତୀୟ ଦିନ ପ୍ରତି 1 ଲକ୍ଷ ଗୁଣ୍ଡ ଜାଳ ପ୍ରତି ଅଟା 250 ଗ୍ରାମ, ତୃତୀୟ ଦିନରୁ ଅଷ୍ଟମ ଦିନ ଯାଏଁ ଗୁଣ୍ଡ କରାଯାଇଥିବା ବାଦାମ ପିଡ଼ିଆ ସହିତ ଧାନ ଗୁଣ୍ଡ କିମ୍ବା କାଣ୍ଡିଆ କୁଣ୍ଡା 1:1 ଅନୁପାତରେ ପ୍ରତି 1 ଲକ୍ଷ ଗୁଣ୍ଡ ଜାଳ ପ୍ରତି 600 ଗ୍ରାମ ପ୍ରୟୋଗ କରନ୍ତୁ। ନବମରୁ 14ତମ ଦିନ ଯାଏଁ ଗୁଣ୍ଡ ଜାଳ ଖାଦ୍ୟ ପ୍ରତି 1 ଲକ୍ଷ ଗୁଣ୍ଡ ଜାଳ ପାଇଁ 1200 ଗ୍ରାମ ପ୍ରୟୋଗ କରନ୍ତୁ। ପ୍ରତି 1 କିଲୋଗ୍ରାମ ଖାଦ୍ୟ ପ୍ରତି 10 ଗ୍ରାମ ଭିଟାମିନ୍ ଓ ମିନେରାଲ ମିକ୍ସଚର ଏଗ୍ରିମିନ୍ ଫର୍ଟ ପ୍ରୟୋଗ ଦ୍ୱାରା ଭଲ ଫଳ ମିଳିଥାଏ। 15 ଦିନରେ ପ୍ରାୟ 20-25 ମିଲିମିଟର ଧରି ବିକ୍ରୟ କରିବା କିମ୍ବା ଅନ୍ୟତ୍ର ଛାଡ଼ିବା ଉଚିତ। ଏଥିରୁ 30-40% ଫ୍ରାଏ ସଂଗ୍ରହ କରାଯାଇଥାଏ। ଫ୍ରାଏରୁ ଅଙ୍ଗୁଳିକା କରିବା ପାଇଁ ପରିଚାଳନା। ପୋଖରୀକୁ ଶୁଖାଇ ଭଲ ଭାବେ ହଳ କରନ୍ତୁ। ସଫା ପାଣି 1-1.5 ମିଟର ପର୍ଯ୍ୟନ୍ତ ପୂରାନ୍ତୁ। ଚୂନ ପ୍ରୟୋଗ 1ଏକର ପ୍ରତି 80-100 କିଲୋଗ୍ରାମ, ଚୂନ ପ୍ରୟୋଗର 7 ଦିନ ପରେ ସାର ପ୍ରୟୋଗ। ଜାଳ ଛାଡ଼ିବା 3-4 ଦିନ ପୂର୍ବରୁ କଞ୍ଚା ଗୋବର 1ଏକର ପ୍ରତି 1500 କିଲୋଗ୍ରାମ ସହିତ ୟୁରିଆ 12 କିଲୋଗ୍ରାମ, ସିଙ୍ଗଲ ସୁପର ଫସ୍ଫେଟ୍ ସାର 10 କିଲୋଗ୍ରାମ, ପଣ୍ଡ କଲଚର 2 କିଲୋଗ୍ରାମ ଭଲ ଭାବେ ମିଶାଇ ପ୍ରୟୋଗ କରନ୍ତୁ। ଉପରୋକ୍ତ ପ୍ରୟୋଗର 4 ଦିନ ପରେ ପ୍ଲାଙ୍କଟନ ପରୀକ୍ଷା କରି 20-25 ମିଲିମିଟର ଦୈର୍ଘ୍ୟ ବିଶିଷ୍ଟ 1 ଲକ୍ଷରୁ 1.5 ଲକ୍ଷ ଫ୍ରାଏ ଛାଡ଼ନ୍ତୁ। ଏହାପରେ ପରବର୍ତ୍ତୀ 3 ମାସ ପର୍ଯ୍ୟନ୍ତ ପ୍ରତି 15 ଦିନରେ ଥରେ
ଗୋବର ଓ ସାର ପ୍ରୟୋଗ କରାଯିବା ଉଚିତ। ଏଥିପାଇଁ କଞ୍ଚା ଗୋବର 500 କିଲୋଗ୍ରାମ, ୟୁରିଆ 6 କିଲୋଗ୍ରାମ, ସିଙ୍ଗଲ ସୁପର ଫସ୍ଫେଟ୍ 4 କିଲୋଗ୍ରାମ ଓ ପଣ୍ଡ କଲଚର 500 ଗ୍ରାମ ଭଲ ଭାବେ ମିଶାଇ ପ୍ରୟୋଗ କରନ୍ତୁ। ପରବର୍ତ୍ତୀ 3 ମାସ ପର୍ଯ୍ୟନ୍ତ ସାର ପ୍ରୟୋଗ ବ୍ୟତୀତ ନିୟମିତ ବ୍ୟବଧାନରେ ଖାଦ୍ୟ ପ୍ରୟୋଗ। ପ୍ରଥମ ମାସ ବାଦାମ ପିଡ଼ିଆ ଓ ତୈଳମୁକ୍ତ କୁଣ୍ଡାକୁ ଉପଯୁକ୍ତ ଭାବେ ଗୁଣ୍ଡ କରି ସମ ଅନୁପାତରେ ମିଶାଇ ମୋଟ ମାଛ ଶରୀର ଓଜନର 8-10% ଏକର ପ୍ରତି ଦୈନିକ 8 କିଲୋଗ୍ରାମ ଖାଦ୍ୟକୁ ସମାନ ଭାବେ ଭାଗ କରି 2-3 ଥର ପ୍ରୟୋଗ କରାଯିବ। ଦ୍ୱିତୀୟ ମାସ ଖାଦ୍ୟକୁ ବତୁରାଇ ଓ ମିଶାଇ ବ୍ୟାଗ୍ରେ ପ୍ରୟୋଗ କରାଯିବ। ମୋଟ ଶରୀର ଓଜନର 6-8% ଏକର ପ୍ରତି ଦୈନିକ 10 କିଲୋଗ୍ରାମକୁ ବ୍ୟାଗ୍ରେ ପ୍ରୟୋଗ କରାଯିବ। ତୃତୀୟ ମାସରେ ଉପରୋକ୍ତ ଖାଦ୍ୟକୁ ମୋଟ ଶରୀର ଓଜନର 4-6% ଏକର ପ୍ରତି ଦୈନିକ 12-15 କିଲୋଗ୍ରାମକୁ ବ୍ୟାଗ୍ରେ ପ୍ରୟୋଗ କରାଯିବ, କିମ୍ବା ପ୍ୟାଲେଟ୍ ଖାଦ୍ୟ କ୍ରମ୍ବଲ ପ୍ୟାଲେଟ୍ 0.5 ମିଲିମିଟରରୁ 1.5 ମିଲିମିଟର ପର୍ଯ୍ୟନ୍ତ ଦୈର୍ଘ୍ୟ ବିଶିଷ୍ଟ ପ୍ରୟୋଗ କରନ୍ତୁ। ଏହି ଖାଦ୍ୟର ସଠିକ୍ ମାତ୍ରା ପ୍ରୟୋଗ ପରେ 50-60%, 80-100 ମିଲିମିଟର ବା 6-8 ଗ୍ରାମ ବିଶିଷ୍ଟ ଅଙ୍ଗୁଳିକା ଆଶା କରାଯାଏ। ଚାଷ ପୋଖରୀରେ ଜାଆଁଳ ଛାଡ଼ିବା ପ୍ରଣାଳୀ। ଗୁଣ୍ଡ ଜାଆଁଳକୁ ଜରିମୁଣାରେ 1/3 ପାଣି ଭର୍ତ୍ତି କରି ସେଥିରେ 25,000 ଗୁଣ୍ଡ ଜାଆଁଳ କିମ୍ବା 1,000 ସଂଖ୍ୟାରେ ଫ୍ରାଏ ରଖି ଅମ୍ଳଜାନ ଦେଇ ପରିବହନ କରାଯାଏ। ଏହା 6-8 ଘଣ୍ଟା ମଧ୍ୟରେ ପରିବହନ କରାଯାଇପାରିବ। ଜରିଗୁଡ଼ିକ ଖୋଲି ନର୍ସରୀରେ ଛାଡ଼ିବା ପୂର୍ବରୁ 10-15 ମିନିଟ୍ ପାଣି ଉପରେ ଭସାଇ ରଖିବା ଉଚିତ। ଏହାଦ୍ୱାରା ଜରିରେ ଥିବା ପାଣିର ଉତ୍ତାପ ପୋଖରୀ ପାଣିର ଉତ୍ତାପ ସହିତ ସମାନ ସ୍ତରରେ ପହଞ୍ଚିଥାଏ। ସକାଳ ଓ ସନ୍ଧ୍ୟା ସମୟରେ ପୋଖରୀରେ ଜାଆଁଳ ଛାଡ଼ିବା ଉଚିତ। ଦେଶର ଅଗ୍ରଣୀ ମତ୍ସ୍ୟ ଉତ୍ପାଦନକାରୀ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଅନ୍ୟତମ। ଆଗୁଆ ଜାଆଁଳ ଉତ୍ପାଦନ କରିବା ଫଳରେ ଆମର ଯେଉଁ ରୋଗମୁକ୍ତ ଜାଆଁଳ ଆମେ ପାଇବାର ଥିଲା ସେଟା ପାଇପାରୁଛୁ, ଏବଂ ସେ ଜାଆଁଳ ଗୁଡ଼ିକ ବଢ଼ିକିରି ଅଙ୍ଗୁଳିକା ଜାଆଁଳ ହେଲା ବେଳକୁ ଆମକୁ ଜୁନ୍ ମାସରେ ଯେଉଁ ଜାଆଁଳ ଦରକାର ଥିଲା ସେଇଟା ଆମେ ପୂରଣ କରିପାରୁଛୁ। ଖାଲି କୋଶଳାଙ୍କୁ ନୁହେଁ, ଆମର ଯେଉଁ ଅନ୍ୟାନ୍ୟ ଯେଉଁ ମତ୍ସ୍ୟ ନିଗମଣ୍ଡରେ 4 ମେଗା ହାତୀରେ ଅଛି, ଚିପ୍ରିମା ସ୍ଥିତ ମତ୍ସ୍ୟ ଜାଆଁଳ ଉତ୍ପାଦନ କେନ୍ଦ୍ର ସମ୍ବଲପୁର, ଭଞ୍ଜନଗର ସ୍ଥିତ ମତ୍ସ୍ୟ ଜାଆଁଳ ଉତ୍ପାଦନ କେନ୍ଦ୍ର ଗଞ୍ଜାମ, ଧର୍ମଗା ସ୍ଥିତ ମତ୍ସ୍ୟ ଜାଆଁଳ ଉତ୍ପାଦନ କେନ୍ଦ୍ର ଭଦ୍ରକ, ଏବଂ ବାୟସାଗର ସ୍ଥିତ ମତ୍ସ୍ୟ ଜାଆଁଳ ଉତ୍ପାଦନ କେନ୍ଦ୍ର କଳାହାଣ୍ଡିରେ ରହିଛି, ଏବଂ ତାକୁ ଛାଡ଼ିକରି ବି ଛୋଟ ବଡ଼ 87 ଆମର ଯେଉଁ ମତ୍ସ୍ୟ ଉତ୍ପାଦନ କେନ୍ଦ୍ର ରହିଛି, ଯେଉଁଠିକି ଆମର ମାଛ ଜାଆଁଳ ଉତ୍ପାଦନ କରାଯାଏ ଏବଂ ମାଛ ଜାଆଁଳରୁ ଅଙ୍ଗୁଳିକା ଜାଆଁଳ କରାଯାଏ, ସେଗୁଡ଼ିକରେ ଆଗୁଆ ଜାଆଁଳ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆ ଫଳରେ ଆମେ ଆହୁରି ଅଧିକ 200 କୋଟି ମତ୍ସ୍ୟ ଜାଆଁଳ ଉତ୍ପାଦନ କରିକିରି ଆମେ ଚାଷୀମାନଙ୍କୁ ଯୋଗାଇ ଦେଉଛୁ। ମାଛ ଚାଷ ଏକ ଲାଭଜନକ ବ୍ୟବସାୟ, କିନ୍ତୁ ଉନ୍ନତ ପରିଚାଳନା ପଦ୍ଧତି ଅନୁସରଣ କରି କମ୍ ସମୟ ମଧ୍ୟରେ ଅଧିକ ଉତ୍ପାଦନ ଦ୍ୱାରା ଏହାକୁ ଆହୁରି ଲାଭଜନକ କରିହେବ। ମାଛ ଚାଷୀଙ୍କ ପାଇଁ ଏହା ଆଣିଦେବ ସୁବର୍ଣ୍ଣ ସୁଯୋଗ।